ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଏଇ କିଛି ଦିନ ତଳେ ପୁଅର ଜନ୍ମଦିନ ଗଲା। ତ ଏଇଥର ଜନ୍ମଦିନରେ ଆମେ କିଛି ନୂଆ କରିବୁ ବୋଲି ହିଁ ଭାବିଥିଲୁ। ତ ଆମେ ଗୋଟେ କନ୍ୟାଶ୍ରମ ଯାଇଥିଲୁ ଆଉ ସେଇଠି ଏତେ ଶାନ୍ତି, ଏତେ ସୁନ୍ଦର ପରିବେଶ ବି ତା'ର ଥିଲା, ମନକୁ ବହୁତ ଶାନ୍ତି ଦେଉଥିଲା। ତ ସେଇଠି ପୁଅ ଆମେ ଯାହା ବି ନେଇଥିଲୁ, ସେ ପ୍ୟାକେଟ୍ ବାଣ୍ଟୁଥିଲା। ଆମେ ଏଇଠି କିଛି ଦେଖେଇବା ପାଇଁ ଏଗୁଡ଼ା କିଛି କରୁନୁ, ବାସ୍ ଆମେ ଆମ ସବୁଠୁ ବଡ଼ ଖୁସିର ଦିନକୁ ଏମିତି ସେମାନଙ୍କ ସହିତ ବାଣ୍ଟିବା ପାଇଁ ଚେଷ୍ଟା କରିଥିଲୁ। ତାପରେ ସେମାନେ ମୋ ପୁଅକୁ ବହୁତ ୱିଶ୍ କଲେ। ଆଉ ସେମାନେ ବି ଏତେ ସୁନ୍ଦର ସଂସ୍କାର ଶିଖିଛନ୍ତି, ଆମେ ଗଲାବେଳକୁ ଆମକୁ ପ୍ରଣାମ ବି କରୁଥିଲେ। ଇନଫ୍ୟାକ୍ଟ ସବୁ ଛୁଆମାନେ ପ୍ରଣାମ କରୁଥିଲେ। ତାପରେ ଆମେ ସେଠି ତାର ସବୁ ବହୁତ ସାରା ଗଛ ଲାଗିଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ବହୁତ ସାରା ଫଳ ହେଇଥିଲା ଗଛରେ, ପଣସ, ଆମ୍ବ, ନଡ଼ିଆ, ନାସପାତି, ବହୁତ କିଛି ହେଇଥିଲା। ତେଣୁ ସନ୍ଧ୍ୟାବେଳେ ଆସିକି କେକ୍ କଟିଂ ହେଲା। ମୋ ବାପା ତା ହାତ ଧରିକି କେକ୍ କାଟି ଦେଉଥିଲେ ଆଉ ଭଉଣୀ ପୁଅ, ଭାଇ ପୁଅ ସମସ୍ତେ ହିଁ ଆସିଥିଲେ। ତ ଦିନଟା ବହୁତ ଖୁସିରେ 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 ଗଲା। ତ ଆପଣମାନେ ମୋ ପୁଅକୁ ବହୁତ ସାରା ଆଶୀର୍ବାଦ କରନ୍ତୁ ଆଉ ବ୍ଲଗ୍ଟି କେମିତି ଲାଗିଲା କହିବେ। ଜୟ ଜଗନ୍ନାଥ।